ଶ୍ରୀଲଙ୍କାର ଆର୍ଥିକ ସ୍ଥିତି ଆହୁରି ବିଗୁଡ଼ୁଛି। ଶ୍ରୀଲଙ୍କାର ଲୋକ ଓ ବିଶେଷଜ୍ଞମାନେ ବର୍ତ୍ତମାନ ସ୍ଥିତି ପାଇଁ ଚୀନକୁ ଦାୟୀ କଲେ। ଚୀନ ବିରୁଦ୍ଧରେ ଶ୍ରୀଲଙ୍କାରେ ବଢ଼ୁଛି ଅସନ୍ତୋଷ। ଭାରତର ସହଯୋଗକୁ ନେଇ କରୁଛନ୍ତି ଭୂୟସୀ ପ୍ରଶଂସା। ଶ୍ରୀଲଙ୍କାରେ ଆର୍ଥିକ ସ୍ଥିତି ଧୀରେ ଧୀରେ ଖରାପ ହେବାରେ ଲାଗିଛି। ଶ୍ରୀଲଙ୍କାରେ ଦରଦାମ ଆକାଶ ଛୁଆଁ ହେବା ସହ ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ ପରିଲକ୍ଷିତ ହେଉଛି। ଲୋକମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି। ତେବେ ଏହି ପ୍ରସଙ୍ଗରେ ଶ୍ରୀଲଙ୍କାର ସାଧାରଣ ଲୋକ ଓ ବିଶେଷଜ୍ଞମାନେ ତାଙ୍କର ସରକାରଙ୍କୁ ତ ଦାୟୀ କରିଛନ୍ତି, ଏହା ସହ ଚୀନକୁ ମଧ୍ୟ ଦାୟୀ କରୁଛନ୍ତି। ଶ୍ରୀଲଙ୍କାର ଜିଓ ପଲିଟିକାଲ ବିଶେଷଜ୍ଞ ଅସଙ୍ଗା ଅବୟା ଗୋନେସ୍କରା କହିଛନ୍ତି ଯେ ଚୀନ ଶ୍ରୀଲଙ୍କାକୁ ଋଣ ପ୍ରଦାନ କରିବା ଦ୍ୱାରା ଏପରି ସ୍ଥିତି ଉତ୍ପନ୍ନ ହୋଇଛି। ସବୁଠାରୁ ବଡ଼ କଥା ହେଲା ଯେ ଚୀନ ଶ୍ରୀଲଙ୍କାକୁ କେତେ ସୁଧ ହାରରେ ଋଣ ପ୍ରଦାନ କରିଛି ସେ ବିଷୟରେ ଶ୍ରୀଲଙ୍କାରେ କାହାକୁ କିଛି ଜଣାନାହିଁ। ଶ୍ରୀଲଙ୍କାର ବର୍ତ୍ତମାନ ସ୍ଥିତି ଉପରେ ସାଉଥ୍ ଏସିଆନ୍ ଭଏସ୍ର ଡେପୁଟି ଏଡିଟର ସୁନେନା ଡଞ୍ଜିଗରଙ୍କ ସହ ଆଲୋଚନା ବେଳେ କହିଛନ୍ତି ଯେ ଶ୍ରୀଲଙ୍କାର ବର୍ତ୍ତମାନର ଖରାପ ସ୍ଥିତି ପାଇଁ କେବଳ ଚୀନ ହିଁ ଦାୟୀ ଏପରି କୁହାଯାଇପାରିବ ନାହିଁ। ହେଲେ କିଛି କାରଣ ମଧ୍ୟରୁ ଏହା ସବୁଠାରୁ ବଡ଼ କାରଣ। ଚୀନ ଶ୍ରୀଲଙ୍କାକୁ ଋଣର କିସ୍ତି ପରିଶୋଧ କରିବାକୁ ପୁଣି $1 ବିଲିୟନ୍ର ଋଣ ପ୍ରଦାନ କରିଛି। ପ୍ରଥମ ଥର ପାଇଁ ଶ୍ରୀଲଙ୍କାର ଲୋକମାନେ ଏପରି ମଡେଲ କଥା ଶୁଣୁଛନ୍ତି ଯେତେବେଳେ କୌଣସି ଋଣର କିସ୍ତି ପରିଶୋଧ କରିବାକୁ ପୁଣି ଥରେ ନୂଆ ଋଣ ପ୍ରଦାନ କରାଯାଉଛି। ଏଥରର ଋଣ ଉପରେ ମଧ୍ୟ କେତେ ସୁଧହାର ରହିଛି ତାହା ମଧ୍ୟ କାହାକୁ ଜଣାନାହିଁ। ସେ କହିଛନ୍ତି ଯେ ଶ୍ରୀଲଙ୍କାର ସରକାର ଚୀନ ସହ ଘନିଷ୍ଠ ସମ୍ପର୍କ ତିଆରି କରିବା ଚେଷ୍ଟାରେ ଶ୍ରୀଲଙ୍କାକୁ ଚୀନର ଋଣ ଜାଲରେ ଫସାଇ ଦେଇଛନ୍ତି। ଶ୍ରୀଲଙ୍କାର ରାଷ୍ଟ୍ରପତି ରାଜପକ୍ଷେଙ୍କ ରାଜନୈତିକ ଦଳ ଶ୍ରୀଲଙ୍କା ପୋର୍ଜୁନା ପେରମୁନା ପାର୍ଟିକୁ ଚୀନ ସବୁବେଳେ ସମର୍ଥନ ଦେଇଆସିଛି। ତେଣୁ ରାଜପକ୍ଷେ ସରକାର ଚୀନ କଥାରେ ପରିଚାଳିତ ହେଲେ ଶ୍ରୀଲଙ୍କା ଉପରେ ଯେତେବେଳେ ଯୁଦ୍ଧ ଅପରାଧର ଅଭିଯୋଗ ମାନବିକ ଅଧିକାର କାଉନ୍ସିଲରେ ଆସିଥିଲା ସେତେବେଳେ ଚୀନ ଶ୍ରୀଲଙ୍କାର ସମର୍ଥନ କରିଥିଲା। ଚୀନ ଶ୍ରୀଲଙ୍କାକୁ ସମର୍ଥନ କରିବା ଦ୍ୱାରା ଶ୍ରୀଲଙ୍କା ଚୀନ ଆଡ଼କୁ ଚାଲିଯାଇଥିଲା। ତେବେ ଦେଶର ବର୍ତ୍ତମାନର ସ୍ଥିତି ପାଇଁ ଶ୍ରୀଲଙ୍କାର ଜନସାଧାରଣ ବର୍ତ୍ତମାନର ସରକାର ଓ ତାଙ୍କର ଚୀନ ସମର୍ଥିତ ବିଦେଶ ନୀତିକୁ ଦାୟୀ ବୋଲି କହୁଛନ୍ତି। ସେମାନେ ଏହି ବିଦେଶ ନୀତିର ଖୋଲାଖୋଲି ବିରୋଧ କରୁଛନ୍ତି। ସେହିପରି ଶ୍ରୀଲଙ୍କାର ଏଭଳି ପ୍ରତିକୂଳ ପରିସ୍ଥିତିରେ ଭାରତ ଯେଭଳି ଭାବେ ଶ୍ରୀଲଙ୍କାର ସହଯୋଗରେ ବାହାରିଛି ତାକୁ ନେଇ ଶ୍ରୀଲଙ୍କାର ଲୋକମାନଙ୍କ ମଧ୍ୟରେ ଏକ ଭଲ ଭାବ ତିଆରି ହୋଇଛି। ଭାରତ ତତ୍କ୍ଷଣାତ୍ $2.5 ବିଲିୟନ୍ ରାଶି ପ୍ରଦାନ କରିବା ହେଉ ବା ଅନ୍ୟ ଅତ୍ୟାବଶ୍ୟକୀୟ ଜିନିଷ ପହଞ୍ଚାଇବା ହେଉ, ତାକୁ କରିବା ଦ୍ୱାରା ଶ୍ରୀଲଙ୍କାର ଲୋକମାନେ ଭାରତର ପ୍ରଶଂସା କରୁଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।